ଆପଣ ପରଦେଶୀ ବାବୁ ସାଙ୍ଗରେ ବିଦ୍ୟାକୁ ବାହାରକୁ ପଠାଇ ଦେଇଛନ୍ତି। ଭାବିଛନ୍ତି ସେମିତି କଲେ ତାକୁ ଭଗିଆ ଆଖିରୁ ଲୁଚାଇ ଦେବେ। ଆପଣଙ୍କ ଝିଅ ସେ ପରଦେଶୀ ବାବୁ ସାଙ୍ଗରେ ସଂସାର ଗଢ଼ିବ, ଆଉ ଭଗିଆ ଏଠି ତା ବିଦ୍ୟା ପାଇଁ ଛଟପଟ ହେଇ ମରିବ। ନାଇଁ, ଭଗିଆ ସେମିତି ହବାକୁ ଦବନି। ନାଇଁ ଭଗିଆ, ମୁଁ ମିଛ କହୁନି। ବିଦ୍ୟା ସେ ପରଦେଶୀ ବାବୁଙ୍କ ସାଙ୍ଗରେ ସ୍କୁଲ ପାଇଁ ବହି ଆଣିବାକୁ ଯାଇଛି। ନା ନା ମାଷ୍ଟ୍ରେ, ଆପଣଙ୍କ କଥା ମୋର କାଇଁ ବିଶ୍ୱାସ ହଉନି। ଆପଣ ଜାଣିଶୁଣି ବିଦ୍ୟାକୁ ସେ ପରଦେଶୀ ବାବୁ ହାତରେ ଟେକିବାକୁ ଚାହୁଁଛନ୍ତି, କାରଣ ଆପଣ ଭାବୁଛନ୍ତି ଯେ ଭଗିଆ ହଉଛି ଗୋଟେ ଗୁଣ୍ଡା। ହଁ, ଭଗିଆ ଗୋଟେ ଗୁଣ୍ଡା ଗୁଣ୍ଡା, କିନ୍ତୁ ବିଦ୍ୟାରଣ ଭଗିଆ ତା ବିଦ୍ୟାକୁ ବହୁତ ଭଲ ପାଏ। ଆଉ ବିଦ୍ୟା ଯେ ଆଉ କାହାର ହେଇଯିବ ସେ କଥା ସମ୍ଭବ ନୁହେଁ। ବିଦ୍ୟା ଖାଲି ମୋର ମୋର। ଭଗେଇ ଭଗେଇ, ଇଏ କ'ଣ କହୁଛୁ? ମାଷ୍ଟରକୁ ଛାଡ଼େ, ମାଷ୍ଟରକୁ ଛାଡ଼େ, ମୋ କଥା ଶୁଣ। ଭଗେଇ ମାଷ୍ଟ୍ରେ ଆଜି ବହୁତ ବଡ଼ ଭୁଲ କରିଛନ୍ତି। ସ୍କୁଲରେ ଭୁଲ କଲେ ମାଷ୍ଟ୍ରେ ଦଣ୍ଡ ଦିଅନ୍ତି, ଆଜି ଭଗିଆ ମାଷ୍ଟ୍ରେଙ୍କୁ ଦଣ୍ଡ ଦେବ। କିଏ ମୋ ବିଦ୍ୟାକୁ ସେ ପରଦେଶୀ ଟୋକା ସାଙ୍ଗରେ ବାହାରକୁ ପଠାଇ ଦେଇଛନ୍ତି? ନାଇଁ ଭଗିଆ ଭାଇ, ବିଦ୍ୟା ଭାଉଜ କାମରେ ଯାଇଛନ୍ତି, ମୁଁ ନିଜେ ଶୁଣିଛି, ସେ ଫେରି ଆସିବେ। ବିଦ୍ୟାରାଣ, ତୁ ସତ କହୁଛୁ? ମନେ ରଖନ୍ତୁ ମାଷ୍ଟ୍ରେ, ବିଦ୍ୟା ଖାଲି ଭଗିଆର, ମୋ ଛଡ଼ା ବିଦ୍ୟା ଯେ ଆଉ କାହାର ହବ ସେଇ କଥା ଆପଣ କେବେ ବି ଭାବିବେନି। ମାଷ୍ଟ୍ରେ, ମୁଁ ଯାଉଛି, କିନ୍ତୁ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି, ଭଲ ଭାବରେ ମୁଣ୍ଡରେ ପୁରେଇ ଦିଅ। ଆପଣଙ୍କର ସେ ପରଦେଶୀ ଟୋକା ଆଉ ବେଶୀ ଦିନ ବଞ୍ଚିବନି। ତା ମରିବା ଖବରଟା ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆବେ ଟୋକେ, ଚାଲ ଭାଇ। ଚାଲ ସହରକୁ ଯିବା, ଦେଖିବା ସେ ପରଦେଶୀ ଟୋକା କ'ଣ ଚଲେଇଛି। ଚାଲ ଭାଇ। ଖରା ତ ପଡ଼ିସାରିଛ, ଏବେ ଆଉ ଏତେ ଭାବିଲେ କ'ଣ ବି ହବ? ହେଲେ ଆଣ୍ଟି, ଆପଣ କେମିତି ଜାଣିଲେ ଯେ ମୁଁ ତମ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡାଉଟ୍ କଲି ସେଇଦିନ, ଯେଉଁଦିନ ଆମେ ସମସ୍ତେ ଭକ୍ତିକୁ ନେଇ ଡକ୍ଟରଙ୍କ ପାଖକୁ ଯାଉଥିଲୁ। ସେଦିନ ସେ ଚୋର ସତୀଶ, ଯିଏ ଏଲିର ଫେକ୍ ହଜବେଣ୍ଡ ହେଇକି ଆମ ଘରକୁ ଆସିଥିଲା, ତମେ ତା ସହିତ କଥାବାର୍ତ୍ତା କରୁଥିଲ। ମତେ ପୁରା ଗଡ଼ବଡ଼ ଲାଗିଲା, ଭାବିଲି ସେ ଚୋରଟା ସହିତ ତମର ପୁଣି କାମ କ'ଣ? ତାପରେ ମୁଁ ତମ ପଛରେ ଲୋକ ଲଗେଇଦେଲି। ଇଚ୍ଛା ହଉଛି ତାକୁ ମାରିକି ନଦୀରେ ପକେଇଦେବା ପାଇଁ? ଆରେ ବହୁତ ପାଟି କରୁଛି,
ଟେନସନ୍ ଦେଲାଣି। ଟିକେ ପେସେନ୍ସ ରଖି ତା ସହିତ ଡିଲ୍ କର। ଆରେ ମିଠା ଫଳ ଖାଇବା ପାଇଁ ହେଲେ କିଛି ତ ମେହନତ କରିବା ପାଇଁ ପଡ଼ିବ ନା। ବାସ୍ ଆଉ ଅଳ୍ପ ଦିନ, ତାପରେ ଆମେ ଆମ କାମ ଆରମ୍ଭ କରିବା। ଆରେ ତମେ ତାଙ୍କୁ ଟଙ୍କା ମାଗୁନୁ କ'ଣ ପାଇଁ? ଚୁପ୍ କ'ଣ ପାଇଁ ରହିଛ? ଓ ସେଟା ସବୁ କାମର ଗୋଟେ ଟାଇମ୍ ଅଛି। ମୋତେ ସେ ଘରେ ମୋ ଇମେଜ୍ ବି ବଞ୍ଚାଇବାକୁ ଅଛି, ଆଉ ଟଙ୍କା ବି ବାହାର କରିବାକୁ ଅଛି। ଆଉ ଏ ଦୁଇଟା ଯାକ କାମ ଏକା ସାଙ୍ଗରେ କରିବା ପିଲାଙ୍କ ଖେଳ ନୁହଁ। ମୁଁ ଚାହୁଁନି ମୁଁ କାହା ଡାଉଟ୍ ଭିତରକୁ ଆସେ କି ଟଙ୍କା ମୋ ହାତକୁ ଆସିଲା ପରେ ପୋଲିସ ମୋ ପଛରେ ପଡ଼ୁ। ଟିକେ ପେସେନ୍ସ ରଖ, ଆଉ କାହା ଲାଇଫ୍ରେ ଆଉ କିଛି ବି ଟେନସନ୍ ରହିବନି। ଆଉ କିଛି ଦିନ ପରେ ଆମେ ସମସ୍ତେ ମାଲାମାଲ ହେଇଯିବା। ତମେ ତ ଧରା ପଡ଼ିସାରିଛ, ଆଉ ମୁଁ ଯଦି ପୋଲିସକୁ ଏବେ ଗୋଟେ କଲ୍ କରିଦେବି ତାହେଲେ ପୋଲିସ ହାତରେ ବି ତମେ ଧରା ପଡ଼ିଯିବ। ପୋଲିସକୁ କଲ୍ କରିବି? ଆରେ ଆରେ ସେ ଆର ସତୀଶ ତ ଡୁପ୍ଲିକେଟ୍ ଥିଲା, ତମେ ବି କ'ଣ ଡୁପ୍ଲିକେଟ୍? ନା ନା ଆଣ୍ଟି, ମୁଁ ସତରେ ଏଲିକୁ ବାହାହେଇଛି। ଆଣ୍ଟି ମୁଁ ମାନୁଛି ସବୁ ଦୋଷ ମୋର। ଆଣ୍ଟି ମୁଁ ଲାଇଫ୍ରେ ବହୁତ ବଡ଼ ଲୋକ ହେବାକୁ ଚାହେଁ, ସବୁ ଟଙ୍କାର ମାଲିକ ହେବାକୁ ଚାହେଁ। ଆଚ୍ଛା, ତମେ ତାହେଲେ ଏଇ ଘରୁ ମାଲ୍ ହଡ଼ପ କରିକି ବଡ଼ ଲୋକ ହବ, ଯୋଉ ମାଲ୍ ଉପରେ ମୋର ନଜର ଅଛି। ଆଚ୍ଛା, ତମକୁ କ'ଣ ଲାଗୁଛି ସେଥିପାଇଁ ମୁଁ ତମକୁ ସୁଯୋଗ ଦେବି? ଶୁଣ ବାବା, ତମେ ଏଇ ଯୋଉ ରାସ୍ତାରେ ନୂଆ ନୂଆ ଚାଲୁଛ, ମୁଁ ସେଇ ରାସ୍ତାର ପୁରୁଣା ଖେଳାଳି। ଠିକ ଅଛି ବେଟା, ଆମର ବାଟ ଗୋଟେ, ଆମର ଲକ୍ଷ୍ୟ ବି ଗୋଟେ, ତାହେଲେ ଆଜିଠୁ ଆମେ ଦୁଇ ଜଣ ହାତ ମିଶେଇକି କାମ କରିବା, କ'ଣ ରାଜି ତ? ଆଉ ହଁ, ସବୁବେଳେ ତମେ ମୋ କଥା ଅନୁସାରେ କାମ କରିବ, ଆଉ ଯଦି ମୋ କଥା ନ ମାନିଲ ତାହେଲେ ପ୍ରତିଭା ସିଂ ଦେବ, ତୁ ମୋତେ ବହୁତ ଧମକଉଛୁ ନାଇଁ? ମୁଁ ମୋ ଟିମ୍ରେ ଗୋଟେ ଖେଳାଳି ଆଡ଼୍ କଲି, ଏବେ ଦେଖିବା ତୁ ମୋତେ ଆଉ କେତେ ଧମକେଇବୁ। ବୁଝିଲ, ତମେ ଯେମିତି ଏପଟ ସେପଟ ହଉଛ ନା, ତମକୁ ଖୋଜି ଖୋଜି ମୋ ପ୍ରାଣ ପଳେଇଲାଣି। ତମକୁ କେମିତି ନେଇକି ଶୀଘ୍ର ଗାଁରେ ପହଞ୍ଚେଇବି ମୋ ପାଇଁ ସେତିକି ଭଲ। ଚାଲ, ଆରେ ଚାଲ, ଚାଲୁନ। କ'ଣ ହେଲା ପୁଣି, କ'ଣ ଦେଖୁଛ? ହେ ଭଗବାନ, ତମକୁ ନେଇକି ଆଉ ଦିନେ କେବେ ମୁଁ ଆସିବିନି। ଚାଲ। Thank you.
ଆଣ୍ଡ ସୋ ମଚ୍ ହାପି ଭକ୍ତି ଫାଇନାଲି ତିନି ଚାରିଟା ବହି ଦୋକାନ ବୁଲିଲା ପରେ ସେ ବହିଟା ମୋତେ ଫାଇନାଲି ମିଳିଲା। ହଁ, ଆମ ମନ ପସନ୍ଦର ଜିନିଷ ଯେତେବେଳେ ଆମକୁ ମିଳିଯାଏ ସେତେବେଳେ ବହୁତ ଖୁସି ଲାଗେ ନା? ଏକ୍ଜାକ୍ଟଲି, ତମେ ଠିକ୍ କହିଛ। ଆଉ ତା ଛଡ଼ା ଆମେ ଯଦି ଗୋଟେ ଜିନିଷକୁ ମନ ଦେଇ ଖୋଜିବା ନା ସେ ଜିନିଷକୁ ପାଇବାରେ ଭଗବାନ ବି ଆମକୁ ହେଲ୍ପ କରିବେ। ତମେ ଏକଦମ ଠିକ୍ କଥା କହିଛ ଭକ୍ତି, ମୁଁ ଏ କଥାରେ ତମ ସାଙ୍ଗେ ପୁରା ସହମତ। ଏନିୱେ ଆମେ ଏବେ ଯିବା। अरे भक्ति, मु आदि नुहे अमित। अमित अमित गाड़ी रखो। तमरा सिंह बाहर मुंड को मुंड बाड़े हेले सिंह बाहर आम गाँव रे ଜଣେ ବୁଢ଼ୀ ଜେଜେମା ଥିଲା, ସିଏ ଏମିତି କହେ। ଅମିତ ଅମିତ ଗାଡି ରଖ, ଅମିତ ଗାଡି ରଖ। କଣ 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 ହେଲା? କିଛି ପଚାରନି, ଅମିତ ଗାଡି ରଖ। ହଉ ହଉ ରଖୁଛି। କଣ ହେଲା ଭକ୍ତି? କଣ ହେଲା ଭକ୍ତି? କାହାକୁ ଖୋଜ? କାହାକୁ ଖୋଜ ମତେ କୁହ। ଯାହାଓ, ବାପା ଯେତିକି ବହିର ଚିଠା ଦେଇଥିଲେ ସବୁ ବହି ମିଳିଗଲା। ଆଜି ବାପା ଜାଣିବେ ସେ ଯୋଉ ବିଦ୍ୟାକୁ ହୁଣ୍ଡି ବୋଲି କୁହନ୍ତି ନା, ସିଏ ହୁଣ୍ଡି ନୁହଁ, ସିଏ ବହୁତ ସ୍ମାର୍ଟ। ଓ ଭାଇ, ଆମ ମାଧବପୁର ଗାଁକୁ ବସ୍ ମିଳିଯିବ ତ? ମୁଁ କେମିତି ଜାଣିବି? ଆରେ ହଁ ହଁ, ତମେ କେମିତି ଜାଣିବ?
ତମେ ତ ଆମ ଗାଁ ଲୋକ ନୁହ। ହଉ ଛାଡ, ମୁଁ ରାସ୍ତା କହୁଛି, ତମେ ନେଇକି ଆମ ଗାଁରେ ଆମକୁ ଛାଡ଼ିବ। ହଉ ଠିକ ଅଛି। ଆପଣ ମିସେସ୍କୁ କୁହନ୍ତୁ ରାସ୍ତାରେ ଦେଖିକି ଚାଲିବେ। ମାମା କ'ଣ ହେଲା, କାହାକୁ ଫୋନ କରୁଛନ୍ତି, ଏତେ ରାଗୁଛନ୍ତି ଯେ? କାହାକୁ ଆଉ ଫୋନ କରିବି, ତୋ ବାପାଙ୍କୁ। ତାଙ୍କୁ ଖାଲି ପଚାରିଥାନ୍ତେ ତମେ ଆଜି ଡିନର କରିବ କି ନାହିଁ, ହେଲେ ସେତେବେଳୁ ଫୋନ କରୁଛି, ବିଜି ବିଜି ବିଜି। କାହା ସାଙ୍ଗରେ ଏତେ କଥା ହଉଛନ୍ତି କିଏ ଜାଣେ? ତମେ ଦେଖୁଛ ନା ବାହାରେ କେତେ ଖରା, ତମେ ସେଠି ଏତେ କାମ କରୁଛ ଆଉ ଏଠି ମତେ ବହୁତ କଷ୍ଟ ହଉଛି। ତମେ ନ ଶୀଘ୍ର ଘରକୁ ପଳେଇ ଆସ, ମୁଁ ତମର ଫେଭରେଟ୍ ଡିସ୍ ବନେଇଛି, ଆମେ ସାଙ୍ଗ ହେଇକି ଖାଇବା। ହଁ ମୁଁ ତ
जमी ना अरे बाबा हाँ ठीक जमती आमे अमर यंग टाइम रे एंजॉय करथले हाँ बाबा ठीक सेमती हाँ ठीक अछि तमे शीघ्र घर को आसो मु तुमको वेट करछि जल्दी आसो ना हेलो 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 कटी गला हेलो हाँ अमु जानी सुन के काट दो थीवे तुम सहित कथा हवा पई चाहू ना दी तो सहित पई मु आज तते जीवन नु मारी देबे औ जीवन सारा मो रास्तार कंटा को मु हटेई देबी मामा नहीं नहीं मामा मोटी बोले कह मधर खाली पवन छुड़ कह छोड़ दे